ମରିଗଲେ ବାଘର ମା ଆଶୀର୍ବାଦ ବୃଦ୍ଧାଶ୍ରମରେ ଆଜି ଆଖି ବୁଜିଦେଲେ ଶିମିଳିପାଳ ରାଣୀ ଖଇରୀ ବାଘର ମା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେଥିବ ମଣିଷ ଘରେ ମଣିଷ ଭଳି ଲାଳନ ପାଳନ ହେଉଥିବା ଖଇରୀ ବାଘ କଥା, ଯିଏ ମୟୂରଭଞ୍ଜ ଖଇରା ନଦୀ କୂଳରୁ ଅତି ଛୁଆବେଳୁ ମିଳିଥିଲା। ଏହାକୁ ନିଜ ସ୍ୱାମୀଙ୍କ ସହ ନିଜ ପିଲା ଭାବି ପାଳନ କରୁଥିଲେ ନଳିନୀ ଦେବୀ। ସେହି ନଳିନୀଙ୍କର ବୈଷାଧିକ ଯୋଗୁଁ ଆଜି ପରଲୋକ ଘଟିଛି। 1974 ଅକ୍ଟୋବର 5 ତାରିଖରେ ଖଇରୀର ଜନ୍ମ। ତାକୁ କିଛି ଆଦିବାସୀ ପାଇବା ପରେ ସେତେବେଳେ ସେଠାରେ ବନ ବିଭାଗ ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ପଦ୍ମଶ୍ରୀ ସରୋଜ ରାୟ ଚୌଧୁରୀଙ୍କୁ ଦେଇଥିଲେ। ସରୋଜ ବାବୁ ଏବଂ ପତ୍ନୀ ନଳିନୀ ସ୍ୱାଇଁ ଖଇରୀକୁ ଅମୂଲ୍ୟ କ୍ଷୀର ଦେଇ ବଞ୍ଚାଇ ରଖିଥିଲେ ଯଶୀପୁରଠାରେ। ସେମାନଙ୍କର ନିଜର କୌଣସି ପିଲାଛୁଆ ନଥିଲା, ତେଣୁ ଖଇରୀକୁ ଅତି ନିଜର କରି ପାଳିଥିଲେ। ଏହି ଲାଳନ ପାଳନ ବେଳେ ସରୋଜ ଓ ନଳିନୀ ଭୁଲି ଯାଇଥିଲେ କି ଗୋଟିଏ ହିଂସ୍ର ବାଘକୁ ପାଳୁଛନ୍ତି, ଯେମିତି ସେ ଥିଲା ସନ୍ତାନ ଭଳି। ହିଂସ୍ର ପଶୁ ଓ ମଣିଷ ଭିତରେ କିଭଳି ସମ୍ପର୍କ ଥିଲା ତା'ର ଉଦାହରଣ ସାଜିଥିଲେ ଏମାନେ। ଖଇରୀ ପିଞ୍ଜରାରେ ରହୁନଥିଲା, ବାହାର ମଣିଷଙ୍କ ସହିତ ବୁଲୁଥିଲା। ନଳିନୀ ଖଇରୀ ଖଇରୀ ଡାକିଦେଲେ ସେ ପୋଷା ପିଲାଟି ଭଳି ଚାଲି ଆସୁଥିଲା, ଖେଳୁଥିଲା, ଗେଲ ହେଉଥିଲା, ତାଙ୍କରି ହାତରୁ ଖାଉଥିଲା ଓ ତାଙ୍କରି ପାଖରେ ଶୋଉଥିଲା। ହିଂସ୍ର ଜନ୍ତୁ ବି ସ୍ନେହ ଶ୍ରଦ୍ଧା ବଳରେ କେମିତି ପୋଷା ମାନିଯାଏ, ଏକଥା ଦେଖାଇ ଦେଇଥିଲେ ସରୋଜ ଏବଂ ନଳିନୀ। ଖଇରୀ କହି ତାକୁ ଧରା ହେଇଥିଲା 1974 ସେଇଟା ଆମର SR ଚୌଧୁରୀ ଥିଲେ ଫିଲ୍ଡ ଡାଇରେକ୍ଟର, ସେ ତାକୁ ହିଁ ତାମାନେ ଯେତେବେଳେ ଖଡ଼ିଆ ଗୁଡ଼ା ଧରିକିରି ତାକୁ ଦେଇଥିଲେ। ବହୁତ ପୋଷା ମାନିକି ଥିଲା ତାମାନେ ଲୋକ ମାନେ ଯେଉଁମାନେ ତାର ମେମେଣ୍ଟ ଚେକ୍ କରୁଥିଲେ ତା କଥା ବି SR ଚୌଧୁରୀ ସାହେବଙ୍କର ବି କଥା ମାନୁଥିଲା। ପାଇଖାନା କଲେ ମଧ୍ୟ ସେ ଲାଟ୍ରିନ୍କୁ ଯିବ, ବାହାରେ ଜମା କରିବ ନାହିଁ, ଖୁବ୍ ବାଇଚାନ୍ସ କଲେ କରେ ବାହାରେ। ତାର ସ୍ନେହ ଶ୍ରଦ୍ଧା ଦେଖିକିରି ବାଘ ଗୋଟେ ଦାନା ଯେତେବେଳେ ମଣିଷକୁ ଦାନା ଆୟତ କରି ରଖିଛନ୍ତି, ମାନେ ଆମର ଲୋକାଲ ଲୋକ ତାପରେ ଦେଶ ବିଦେଶରୁ ମଧ୍ୟ ଲୋକ ଆସିକିରି ଗାଁ ସେଥିରେ ରହି ଇଏ କଲେ ଆଉ। ତେବେ ଏକ ପାଗଳ କୁକୁର କାମୁଡ଼ାରେ ଖଇରୀର ବ୍ୟବହାର ବଦଳିଗଲା, ସେ ହିଂସ୍ର ହୋଇଉଠିଲା। ତା'ର ଚିକିତ୍ସା ବେଳେ 1981 March 28 ଆଉ ହୋସ୍ରୁ ଫେରିଲାନି ଖଇରୀ। ଖଇରୀର ମୃତ୍ୟୁ ପରେ ବହୁତ ଭାଙ୍ଗି ପଡ଼ିଥିଲେ ନଳିନୀ ଏବଂ ସରୋଜ। ଏକଥା ବେଶୀ ବାଧିଥିଲା ନଳିନୀକୁ, କାରଣ ସେ ପ୍ରକୃତରେ ଯେମିତି ଥିଲେ ତା'ର ମା, ବୋଧ ହୁଏ ଥିଲା ପୂର୍ବଜନ୍ମର ସମ୍ପର୍କ। ତେବେ ଖଇରୀର ମୃତ୍ୟୁ ପରେ ବହୁତ ଭାଙ୍ଗି ପଡ଼ିଥିଲେ ନଳିନୀ, ସବୁବେଳେ ତାରି କଥା ଭାବୁଥିଲେ। ଆଉ ସ୍ୱାମୀଙ୍କୁ ହରାଇବା ପରେ ନଳିନୀ ରହୁଥିଲେ କଟକର ଏହି ଆଶୀର୍ବାଦ ବୃଦ୍ଧାଶ୍ରମରେ। ଖଇରୀ ସହ ବିତାଇଥିବା ସମୟକୁ ମନେ ପକାଇ ଦିନ କାଟୁଥିଲେ। ଖଇରୀ ମୃତ୍ୟୁର 40 ପରେ ଆଜି ନଳିନୀ ଏହି ଇହଧାମ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 88 ବୟସ ହୋଇଥିଲା। ବେଶ କିଛି ଦିନ ହେଲା ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଗତକାଲି ଖାଇସାରି ଶୋଇବାକୁ ଯାଇଥିଲେ, ତେବେ ତାପରେ ଆଉ ଉଠିନଥିଲେ। କଟକ ଗୋରା କବରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କିଛି ମାସ ତଳେ ଆମେ କେ ନ୍ୟୁଜ୍ରେ ଦେଖାଇଥିଲୁ ଖଇରୀର କାହାଣୀ, ଯାହାକୁ ଲକ୍ଷାଧିକ ଦର୍ଶକ ଦେଖିଥିଲେ। ଆଉ ସମସ୍ତଙ୍କ ସ୍ମୃତିରେ ପୁଣି ତାଜା ହୋଇଯାଇଥିଲା ଖଇରୀ ଏବଂ ନଳିନୀ। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ସହ କଟକରୁ ଜୟ ମହାନ୍ତି ଓ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।